ତେଣ୍ଡାକୁଡ଼ା ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ସରପଞ୍ଚ ଭାବେ ଶ୍ରୀମତୀ ମଳୟା ବାସିନୀ ମହାନ୍ତି 2017 ମସିହାଠାରୁ ନିଜର ଦାୟିତ୍ୱ ସୁଚାରୁ ଭାବେ ତୁଲାଇ ଆସୁଛନ୍ତି। ସରପଞ୍ଚ ଶ୍ରୀମତୀ ମହାନ୍ତି ତେଣ୍ଡାକୁଡ଼ା ପଞ୍ଚାୟତବାସୀଙ୍କର କିଭଳି ମୌଳିକ ସମସ୍ୟା ଦୂର ହୋଇପାରିବ ସେ ବିଷୟରେ ଯତ୍ନବାନ ଅଛନ୍ତି। ଦୀର୍ଘ 4 ବର୍ଷର ଦାୟିତ୍ୱଭାର ନେବା ଭିତରେ ଶ୍ରୀମତୀ ମଳୟା ବାସିନୀ ମହାନ୍ତି ଆଳିଚଙ୍କା ଗ୍ରାମରେ ଏକ ସୁନ୍ଦର ପାର୍କ ନିର୍ମାଣ କରିବା, ମିଶର ନରସିଂହପୁର ଗ୍ରାମରେ ପାଠାଗାର ନିର୍ମାଣ କରିବା, ନରଡ଼ା ଗ୍ରାମର ପୋଖରୀକୁ ଆଦର୍ଶ ପୋଖରୀ ଖନନ କରିବା, ଏନ୍ଆର୍ଜିଏସ୍ରେ ଜୈତଳଙ୍ଗ ବଣୁଆସାହି କଳଘରଠାରୁ ଗୋବରା ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା, ଜୈତଳଙ୍ଗ କେଶଳା ମଠଠାରୁ ବିଭୂତି ମହାନ୍ତି ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା, ଜୈତଳଙ୍ଗ ମାତା ମଠ ପାଖରେ ଗ୍ରାମ୍ୟ ଖେଳପଡ଼ିଆ ନିର୍ମାଣ କରିବା, ଶ୍ମଶାନ ଗୃହ ନିର୍ମାଣ କରିବା, ଫାଜିଲ ସ୍କୁଲରେ ମୋ ସ୍କୁଲ ପାଠାଗାର ନିର୍ମାଣ କରିବା ସହିତ ଡାଇନିଂ ହଲ୍ ନିର୍ମାଣ କରିବା, କୃଷକ ପରାମର୍ଶ କେନ୍ଦ୍ର କରାଇ ନିଜ ପଞ୍ଚାୟତରେ କୃଷି କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଶ୍ରୀମତୀ ମହାନ୍ତି। ଏହି ପଞ୍ଚାୟତରେ ଜନସଂଖ୍ୟା 9000 ଥିବାବେଳେ ଭୋଟର ସଂଖ୍ୟା 7000, ରାଜସ୍ୱ ଗ୍ରାମ 4ଟି, ୱାର୍ଡ ସଂଖ୍ୟା 25ଟି, 2 ଗୋଟି ଉଚ୍ଚ ବିଦ୍ୟାଳୟ, ଜୈତଳଙ୍ଗ ଓ ତେଣ୍ଡାକୁଡ଼ା ଗ୍ରାମରେ ଅଙ୍ଗନବାଡ଼ି, ଯୁବକ ସଂଘ, ମହିଳା ମଣ୍ଡଳ 44 ଗୋଟି, କଲେଜ 1 ଗୋଟି, ମେଡିକାଲ 1 ଗୋଟି, ସବ୍ ପୋଷ୍ଟ ଅଫିସ 1 ଗୋଟି ରହିଅଛି। ପଞ୍ଚାୟତରେ ଉଚ୍ଚ ପାଣି ଟାଙ୍କି ନିର୍ମାଣ କରିବା ସହିତ ବହୁତ ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷାରେ ରାସନ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଗୃହ ସହିତ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନ କରାଇଛନ୍ତି। ତେଣ୍ଡାକୁଡ଼ା ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଦ୍ୱାରା 3 ଗୋଟି ଘର ହୋଇଥିବା ବେଳେ ପଞ୍ଚାୟତରେ ପ୍ରାୟ 5 ଗୋଟିରୁ ଉର୍ଦ୍ଧ୍ୱ ଗଳିକୁ ପକ୍କା ରାସ୍ତା କରାଯାଇଅଛି। ଏହି ପଞ୍ଚାୟତରେ ତେଣ୍ଡାକୁଡ଼ା ବାଙ୍କା ବଜାରଠାରୁ ପାଇକା ନଦୀ ଇମ୍ବାକମେଣ୍ଟ ପର୍ଯ୍ୟନ୍ତ ଓ ତେଣ୍ଡାକୁଡ଼ା ମୁଖ୍ୟ ରାସ୍ତାଠାରୁ ବଡ଼ ବେହେରା ସାହି ପର୍ଯ୍ୟନ୍ତ ରାସ୍ତାର ମୁଖ୍ୟ ସମସ୍ୟା ରହିଥିବା ବେଳେ ଅଶ୍ରୁଖଳା ନଦୀର ପୁନରୁଦ୍ଧାର ଆବଶ୍ୟକ ରହିଅଛି ବୋଲି ଶ୍ରୀମତୀ ମଳୟା ବାସିନୀ ମହାନ୍ତିଙ୍କର ପ୍ରତିନିଧି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି ଆମକୁ ଜଣାଇଛନ୍ତି। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୋର ପରିଚୟ ହେଲା ରବୀନ୍ଦ୍ରନାଥ ମହାନ୍ତି, ତେଣ୍ଡାକୁଡ଼ା ସରପଞ୍ଚଙ୍କର ପ୍ରତିନିଧି, ମଳୟାବାସିନୀ ମହାନ୍ତି ସରପଞ୍ଚଙ୍କର ପ୍ରତିନିଧି। ଆଚ୍ଛା ସାର୍, ଯେତେବେଳେ ଆପଣଙ୍କର ପଞ୍ଚାୟତ 2017ରେ ଆପଣ ନିର୍ବାଚନ ଲଢ଼ିଲେ, ପଞ୍ଚାୟତରେ ମୁଖ୍ୟ ସମସ୍ୟା କ'ଣ ଆପଣ ଦେଖିଥିଲେ ସେତେବେଳେ? ନା ରାଜନୀତି କ୍ୟାରିୟର 2017ରୁ ଆରମ୍ଭ କରିଥିଲେ, ନା ପୂର୍ବରୁ ଆପଣ ରାଜନୀତିରେ ଥିଲେ? ମୋର ବ୍ୟକ୍ତିଗତ ଭାବରେ ମୋର 2ଟା ଟର୍ମ ସରପଞ୍ଚ ରହିଥିଲି ତେଣ୍ଡାକୁଡ଼ା ପଞ୍ଚାୟତରେ। ମୋ ମିସେସ୍ ଯିଏ ବର୍ତ୍ତମାନ ସରପଞ୍ଚ ଅଛି, ତାର ମଧ୍ୟ ଏଟା ସେକେଣ୍ଡ ଟର୍ମ। ବିଗତ 4 ଦଶନ୍ଧି ଧରିକି ଆମେ ସରପଞ୍ଚ ଭାବରେ ତେଣ୍ଡାକୁଡ଼ା ପଞ୍ଚାୟତରେ ମୁଁ କାର୍ଯ୍ୟ କରି ଆସୁଛି। ତେଣ୍ଡାକୁଡ଼ା ପଞ୍ଚାୟତରେ ବହୁତ ସମସ୍ୟା ଥିଲା ଅତୀତରେ। ଯେତେବେଳେ ମୁଁ ସରପଞ୍ଚ ହେଲି, ପ୍ରଥମେ ସରପଞ୍ଚ ହେଲା ପରେ ପ୍ରଥମେ ସର୍ବପ୍ରଥମେ ଯେ ଆମ ଗାଁର ପିଲାମାନେ, ଗରିବ ଶ୍ରେଣୀର ଲୋକମାନେ ଯେଉଁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ସେଥିପାଇଁ ପ୍ରଥମେ ଗୋଟେ କଲେଜ ସ୍ଥାପନ କରିଥିଲି ତେଣ୍ଡାକୁଡ଼ା ପଞ୍ଚାୟତରେ। କ୍ରମଶଃ ସେ ଯାହା ହଉ ସେ ବର୍ତ୍ତମାନ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ପରିଣତ ହେଲାଣି ଏବଂ ବହୁ ଗରିବ ପିଲାମାନେ ମଧ୍ୟ ସେଠି ଉପକୃତ ହେଉଛନ୍ତି ପାଠ ପଢ଼ିକି, ଯେଉଁମାନେ ବାହାର ଦେଶକୁ ଯାଇପାରୁନଥିଲେ, ବାହାର ଗାଁକୁ ଯାଇପାରୁନଥିଲେ, ପଇସା ଆର୍ଥିକ ଅନାଟନରୁ ସେମାନେ ବଞ୍ଚିତ ରହୁଥିଲେ। ଦ୍ୱିତୀୟ କଥା ହେଉଛି ଆମର ଗାଁ ଗହଳିର ଯେଉଁ ରାସ୍ତାଘାଟର ଯେଉଁ ସମସ୍ୟା ଥିଲା, ଆମର ସ୍ୱର୍ଗତ ବେଦପ୍ରସାଦ ଅଗ୍ରୱାଲା, ଯିଏ ଆମର ବିଧାୟକ ଥିଲେ, ତାଙ୍କର ବଳିଷ୍ଠ ନେତୃତ୍ୱରେ, ତାଙ୍କର ବଳିଷ୍ଠ ସହାୟତାରେ ଆମେ ବଡ଼ ରାସ୍ତା 2 ଦୁଇଟି ଏଠି କରିପାରିଛୁ ତେଣ୍ଡାକୁଡ଼ା ପଞ୍ଚାୟତରେ। ଗୋଟେ ବିଜୁ ସଡ଼କ ଯୋଜନାରେ, ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 2ଟି ରାସ୍ତା ଆମର ତାଙ୍କ ବେଳେ ସମ୍ପୂର୍ଣ୍ଣ କରିସାରିଛୁ। ତାପରେ ତେଣ୍ଡାକୁଡ଼ା ପଞ୍ଚାୟତରେ ଆମର ଏକ 1943 ମସିହାରୁ ଅବସ୍ଥିତ ଫଜିଲତ ହାଇସ୍କୁଲ, ଏକ ପୁରାତନ ଶିକ୍ଷାନୁଷ୍ଠାନ, ଯାହାର ସାମୂହିକ ବିକାଶ ଦିଗରେ ଯାହା କାର୍ଯ୍ୟକ୍ରମ ଥିଲା, ଖେଳ ପଡ଼ିଆର ଉନ୍ନତିକରଣ, ବିଦ୍ୟାଳୟର ମହାବିଦ୍ୟାଳୟ ହାଇସ୍କୁଲର ଉନ୍ନତିକରଣ, ଏ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିଛୁ। ତାପରେ ସରକାରଙ୍କର ନିର୍ଦ୍ଦେଶ ମୁତାବକ ମିଶର ନରସିଂହ ଗାଁରେ ଗୋଟେ ପାଠାଗାର ତିଆରି କରିଛୁ ଏବଂ ଆଳିଜଙ୍ଗା ପାଖରେ ଗୋଟେ ସୁନ୍ଦର ପାର୍କ କରିଛୁ, ଯେଉଁଠି ଛୋଟ ଛୋଟ କୁନି କୁନି ପିଲାମାନେ ପ୍ରତ୍ୟେକ ଦିନ ଯାଇ ଖେଳ ବୁଲ କରୁଛନ୍ତି। ଏବଂ ଗୋଟେ ଖେଳ ପଡ଼ିଆ କରିଛୁ, ଗୋଟେ ଆଦର୍ଶ ଖେଳ ପଡ଼ିଆ କରିଛୁ ବାୟାବାବାଙ୍କ ମାଳ ପଡ଼ିଆ ମଠ ନିକଟରେ, ଯେଉଁଠିକି ସବୁଦିନେ ଆପଣଙ୍କର ବହୁ ସଂଖ୍ୟାରେ ପିଲାମାନେ ଯାଇକି ସେଠି କ୍ରିକେଟ ଠାରୁ ଆରମ୍ଭ କରି ଫୁଟବଲ ପର୍ଯ୍ୟନ୍ତ ଖେଳ ଖେଳନ୍ତି। ଏବଂ ଆଦର୍ଶ ସ୍କୁଲ ଭାବରେ ଯାହା ସରକାରଙ୍କର ନୀତି ନିୟମ ଅନୁଯାୟୀ 2ଟା 2ଟି ଅଙ୍ଗନବାଡ଼ି ସେଣ୍ଟର, ଅଙ୍ଗନବାଡ଼ି ଗୃହର ବ୍ୟୁଟିଫିକେସନ୍ କରିଛୁ ଏବଂ ସରକାରଙ୍କର ନିର୍ଦ୍ଦେଶ କ୍ରମରେ 2ଟି ସ୍କୁଲର ପ୍ରାଥମିକ ବିଦ୍ୟାଳୟ ମଧ୍ୟ ବ୍ୟୁଟିଫିକେସନ୍ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛୁ। ନରଡ଼ା ଗାଁରେ ଗୋଟେ ପୋଖରୀ, ନୂତନ ପୋଖରୀରେ ଗୋଟେ ଖୋଳେଇଛୁ ଏବଂ ଆଉ ଯାହା ଯାହା ଛୋଟ ମୋଟ କାର୍ଯ୍ୟକ୍ରମ, ସେ ପ୍ଲାଟଫର୍ମ ହେଉ, ଟ୍ୟୁବୱେଲ୍ ହେଉ, ପାନୀୟ ଜଳ ହେଉ, ଏଗୁଡ଼ିକ ସବୁ ଯେଉଁଠି ଯେଉଁର ଆବଶ୍ୟକତା ଅଛି ତାକୁ ନୀତି ନିୟମ ଅନୁଯାୟୀ ଆମେ ସେ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛୁ। ମୁଖ୍ୟ ସମସ୍ୟା ଭିତରେ ବର୍ତ୍ତମାନ ଆମର ଦୁଇଟି ସମସ୍ୟା ରହିଯାଇଛି। ଗୋଟେ ବଡ଼ ସମସ୍ୟା ଆମର ହେଉଛି ଗୋଟେ ଅଶୃଙ୍ଖଳା ଜ୍ୱର, ଯେ ସମ୍ପୂର୍ଣ୍ଣ ଦଳ ଦ୍ୱାରା ଆଚ୍ଛାଦିତ ହେଇଛି। ଆମେ ପିଲାବେଳେ ମଧ୍ୟ ସେ ସ୍ଥାନକୁ ଯାଇଛୁ ଏବଂ ଦେଖିଛୁ ଅଶୃଙ୍ଖଳା ପାଣିର ପାଣି ଆସିଲେ ଘରେ ଭାତ ରନ୍ଧା ହୁଏ, କିନ୍ତୁ ଆଜି ସେ ସମ୍ପୂର୍ଣ୍ଣ ଦଳରେ ଆଚ୍ଛାଦିତ ହେଇ ପ୍ରଭୂତ କ୍ଷତି ଆମ ଅଞ୍ଚଳରେ ଘଟାଉଛି, ଯାହାର ପୁନରୁଦ୍ଧାରର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି ଆମ ଗାଁର ମୁଖ୍ୟ ଦୁଇଟି ରାସ୍ତା ପଞ୍ଚାୟତର ରହିଯାଇଛି। ଗୋଟେ ହେଉଛି ତେଣ୍ଡାକୁଡ଼ା ବାଙ୍କା ବଜାର ଠାରୁ ପାଇକା ନଦୀବନ୍ଧ ପର୍ଯ୍ୟନ୍ତ ଗୋଟେ ରାସ୍ତା ଏବଂ ଆଉ ଗୋଟେ ରାସ୍ତା ରହିଯାଇଛି ତେଣ୍ଡାକୁଡ଼ା ମୁଖ୍ୟ ରାସ୍ତା ଠାରୁ ବଡ଼ ବେହେରା ସାହି ପର୍ଯ୍ୟନ୍ତ ଗୋଟେ ରାସ୍ତା, ଯାହାକି ପଞ୍ଚାୟତର ସ୍ୱଳ୍ପ ଅର୍ଥ ଭିତରେ ସେ ରାସ୍ତାକୁ କରିବା ସମ୍ପୂର୍ଣ୍ଣ ସମ୍ଭବ ନୁହଁ। ତେଣୁ ଆମେ ତାକୁ ଆର୍ ଡି ଡିପାର୍ଟମେଣ୍ଟକୁ ବାରମ୍ବାର ଅନୁରୋଧ କରିଛୁ, କିନ୍ତୁ ଆର୍ ଡି ଡିପାର୍ଟମେଣ୍ଟ ଅଦ୍ୟାବଧି ସେ ରାସ୍ତା ଦୁଇଟିକୁ ଟେକଅପ୍ କରିନି। ସେ ଦୁଇଟା ରାସ୍ତା ହେଇଗଲେ ଆମର ପ୍ରାୟ କିଛିକାଂଶରେ ଆମ ଅଞ୍ଚଳର ଉନ୍ନତି ହେଇଯିବ। ଆଉ ଏତଦ୍ ବ୍ୟତୀତ ଆମ ପାଖରେ ଡାକ୍ତରଖାନା ଅଛି, ଭି ଏସ୍ ସେଣ୍ଟର ଅଛି, ଆମ ପାଖରେ ଆର୍ I office ଅଛି, ଆମ ପାଖରେ ସବ୍ ପୋଷ୍ଟ ଅଫିସ୍ ଅଛି, ଆମ ପାଖରେ ସ୍କୁଲ ଅଛି। ଏ ସମସ୍ତ ଅନୁଷ୍ଠାନ ଗୁଡ଼ିକ ଆମ ପାଖରେ ଅଛି ଏବଂ କାର୍ଯ୍ୟ ସଠିକ୍ ଢଙ୍ଗରେ ମଧ୍ୟ କରୁଛନ୍ତି। ତେଣୁ ଆମ ପାଖରେ କେବଳ ଯେଉଁ ଗମନାଗମନର ଯାହା ଥିଲା ଅତୀତରେ ବିଦୁବାବୁଙ୍କ ପିରିୟଡ଼ରେ କିଛି ସମାଧାନ ହେଇଯାଇଛି। ଆଉ ଏଇ ଯେଉଁ ଦୁଇଟି ମୁଖ୍ୟ ରାସ୍ତା ଅଛି, ଏଇ ଦୁଇଟି ରାସ୍ତା ଗୋଟେ ସମାଧାନ ହେଇଗଲେ ଛୋଟ ମୋଟ ରାସ୍ତା ଏ ପଞ୍ଚାୟତର ସବୁଦିନ ହେଉଥିବ, ଚାଲିଥିବ, ଏଥିରେ କିଛି ଅସୁବିଧା ନାହିଁ। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।